ଯାଇଥିଲ ଭିକ କୋଉଠି ମିଳିଲା? ନାଇଁ ମୋ ଭିକ କେହି ଦେଲେ ନାହିଁ। କାଇଁ ଭିକ କିଛି ନାହିଁ। ଯାଇଥିଲି ପାଖ ଗାଁକୁ କେହି ଦଉନାହାନ୍ତି। ସବୁ ସବୁ ବାବୁ ମାନେ ଦେଖିକି ପଳେଇଲେ। କେହି ଭିକ ଦଉନାହାନ୍ତି। ମା ମାନେ ଖାଲି ଖାଇବାକୁ ଦେଲେ ଆଉ କିଛି ଭିକ ନାହିଁ। ଆଉ ତତେ କିଛି ଭିକ ମିଳିଲା? କାଇଁ କିଛି ନାହିଁ। ଆଉ କାର୍ତ୍ତିକ ତମେ ଯାଇଥିଲ? ପାଣି ବି ମିଳୁଛି କିଛି ନାହିଁ, ଏ ଗଛ ମୂଳେ ଥକା ମାରି ବସିଛି। ଆଉ କଣ କରିବା? ଲାଗୁଛି ଭିକ ମାଗିବା ଷ୍ଟାଇଲ ବଦଳିବାକୁ ପଡିବ। କଣ କାର୍ତ୍ତିକ? ଆଜିକାଲି ଲୋକମାନେ ଯୋଉ ସତର୍କ ଆମକୁ ଦେଖିକି ଆମ ପୋଷାକ ଦେଖି ଲୋକ ଦୂରେଇକି ପଳଉଛନ୍ତି। ଆଉ ଖାଇବା ଖାଲି ଦଉଛନ୍ତି, ପଇସା ଟିକେ ବେଲି ଦଉନାହାନ୍ତି। ଯଦି ପଇସା ପଡ ଆମେ ଚଳିବା କେମିତି? ତାହେଲେ ଏଥର କଣ କରିବା? ଆମେ ଏ ଷ୍ଟାଇଲର ଭିକ ମାଗିବାନି, ଆମେ ଅଲଗା ଷ୍ଟାଇଲର ଭିକ ମାଗିବା, ଯେମିତି ଆମକୁ ଭିକ ମିଳିବ। କଣ କହୁଛ କାର୍ତ୍ତିକ? ମିଠୁନୁ ହଁ ଏଥରକ ଏଇ ଟାଇପର ଭିକ ମାଗିବା। कौन है ये लोग? कहां से आते हैं ये? ଏଇ ଭିକ ମାଗା ଷ୍ଟାଇଲ ପାର୍ଟ 2 ରେ ଦେଖିବେ।